ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ଭଲ ପାଉଛ ତ ଠିକ୍ ଅଛି, ଯେଉଁମାନେ ଭଲ ପାଇକି ଧୋକା ଖାଉଛ ଆଉ ଶେଷରେ ସୁଇସାଇଡ଼୍ କଥା ଭାବୁଛ। ଆଚ୍ଛା ତୁମେ ଭଲ ତ ପାଉଛ, ଠିକ୍ ଅଛି, ଭଲ ପାଅ, ଭଲ ପାଇବାଟା ଖରାପ ଜିନିଷ ନୁହେଁ, କିନ୍ତୁ ଏତେ ଭଲ ପାଉଛ କି ଭଲ ପାଇବାରେ ତୁମେ ପାଗଳ ହେଇଯାଉଛ। ଆଚ୍ଛା ତୁମେ ଭଲ ପାଉଛ, ତୁମ ବାପା ମାଆଙ୍କୁ ପଚାରିକି ଭଲ ପାଉଛ, ତ ସୁଇସାଇଡ଼୍ କଲାବେଳେ ସୁଇସାଇଡ଼୍ ଯେତେବେଳେ କରୁଛ ତାର କାରଣ ଲେଖିଦେଇକି ଯାଉଛ, ଏଇ ଜିନିଷ ପାଇଁ ସୁଇସାଇଡ଼୍ କରୁଛି, ଆଉ ସେ ଝିଅ ମୋତେ ଧୋକା ଦେଲା, ଆଉ କାହା ସହିତ ଫୋନ୍ରେ କଥା ହେଲା, ମୁଁ ସେଥିଲାଗି ସୁଇସାଇଡ଼୍ କରିଦେଉଛି, ତା ବିନା ମୁଁ ବଞ୍ଚିପାରିବିନି। ଠିକ୍ ଅଛି, ଗୋଟେ କେତେ ଦିନର ରିଲେସନ୍ ପାଇଁ ତୁମେ ବଞ୍ଚିପାରିବନି, ସୁଇସାଇଡ଼୍ କଥା କରିଦେଉଛ। କିନ୍ତୁ ତୁମକୁ ଯିଏ ଜନ୍ମ ଦେଇଛନ୍ତି, ଏତେ ବର୍ଷ ଧରି ତୁମକୁ ପାଠ ପଢ଼େଇଲେ, ମଣିଷ କଲେ, ତୁମେ ତାଙ୍କୁ ବହୁତ ଭଲ ଗିଫ୍ଟ ଦେଇକି ତ ଯାଉଛ, ତାଙ୍କ କଥା କାହିଁ ଭାବୁନା? ଯାହା ପ୍ରେମରେ ତୁମେ ପାଗଳ ହେବା କଥା ତା ପ୍ରେମରେ ପାଗଳ ହେଉନା, ଆଉ ଯାହା ପଛରେ ପାଗଳ ନ ହେବା କଥା ତା ପଛରେ ପାଗଳ ହେଇଯାଉଛ। ବାପା ମାଆକୁ ଭୁଲି ଗୋଟେ ଝିଅ ପଛରେ ପାଗଳ ହେଉଛ। ବାପା ମାଆ, ଆଚ୍ଛା ତୁମକୁ ଏମିତି କେଉଁ ଭଲ ପାଇବା ସର୍ଟ ପଡ଼ିଲା, ତୁମେ ଗୋଟେ ଝିଅର ଭଲ ପାଇବା ଖୋଜିଲ, ନା ବାପାର ଭଲ ପାଇବା ସର୍ଟ ପଡ଼ିଲା, ନା ମାଆର ଭଲ ପାଇବା ସର୍ଟ ପଡ଼ିଲା? ଗୋଟେ ବାହାର ଝିଅର ଭଲ ପାଇବାରେ ପାଗଳ ହେଇଯାଉଛ। ସେ ଝିଅ ତୁମ ପାଇଁ କ'ଣ କରିପାରିବ? ଆଚ୍ଛା ତୁମ ମାଆ କରିପାରିବେ? ସେମିତି ସେ ଝିଅ କିଛି କରିପାରିବନି। ଆଜି ସେ ତୁମକୁ ଧୋକା ଦେଲା, ତୁମେ ସୁଇସାଇଡ଼୍ କରିଦେଲ, ତ ତୁମେ କରିଦେଲ, ତୁମ ଫ୍ୟାମିଲି କଷ୍ଟ ପାଇବେ, ଦୁଃଖ ପାଇବେ। ସେ ଝିଅର କ'ଣ ହେଇଯିବ? ସେ ଝିଅ ଆଜି ତୁମକୁ ଧୋକା ଦେଲା, କାଲି ଆଉ କାହାକୁ ଧୋକା ଦେବ, ତାର ତ କିଛି ହେଇଯିବନି ନା, ସେ ତା କାମ ସେ କରିଚାଲିଥିବ। କିନ୍ତୁ ତୁମ ଜୀବନ, ଅମୂଲ୍ୟ ଜୀବନକୁ ତୁମେ ଝିଅ ପାଇଁ ନଷ୍ଟ କରିଦେଉଛ। ତାପରେ ଆଉ ଗୋଟେ ଜିନିଷ, ତୁମେ ଯାହାକୁ ମ୍ୟାରେଜ୍ କରିବ ସେ ତ ତୁମକୁ ଆଠାରୁ ବେଟର୍ ଭଲ ପାଇବା ଦେବ, ବେଟର୍ ରେସ୍ପେକ୍ଟ ମିଳିବ, ଆଉ ବେଟର୍ ଲାଇଫ୍ ପାର୍ଟନର୍ ମିଳିବ। ତୁମେ କେଉଁ ଭଲ ପାଇବାରେ ପାଗଳ ହେଇକି ଝିଅ ପାଇଁ ସୁଇସାଇଡ଼୍ କଥା ଭାବୁଛ, ତ ତୁମଠୁ ପାଗଳ ଆଉ କିଏ ଅଛି? ତୁମେ ଯଦି ବାପା ମାଆକୁ ଧୋକା ଦେଇକି ବାପା ମାଆଙ୍କ ଭଲ ପାଇବା ଭୁଲି ଯାଇକି ଗୋଟେ ଝିଅର ଭଲ ପାଇବାରେ ପାଗଳ ହେଇକି ସୁଇସାଇଡ଼୍ କଥା ଭାବି ଦେଉଛ, ତ ସେ ଝିଅ ତୁମ ସହିତ ଠିକ୍ କରିଛି, ସେ ଝିଅ ତୁମକୁ ଧୋକା ଦେବା ନିହାତି ଦରକାର। ତୁମେ ଯଦି ତୁମ ବାପା ମାଆଙ୍କ କଥାକୁ ଭୁଲି ଯାଇ ସୁଇସାଇଡ଼୍ କଥା ଭାବୁଛ, ତ ସେ ଝିଅ ତୁମ କଥା କ'ଣ ପାଇଁ ଭାବିବ? ଫାଷ୍ଟ ହେଉଛନ୍ତି ବାପା ମାଆ, ତାପରେ କେଉଁ ଝିଅର ଭଲ ପାଇବା। ତ ବାପା ମାଆକୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଅ। ଆଉ ଗୋଟେ କଥା ଜାଣିଛ, ତୁମେ ଜୀବନଟାକୁ ନଷ୍ଟ କରିଦେଉଛ। ତା ପୂର୍ବରୁ ଥରେ ହସ୍ପିଟାଲ ଆଡ଼େ ବୁଲି ଆସିବ। ଯିଏ ବଞ୍ଚିବା ପାଇଁ ପ୍ରତ୍ୟେକଟି ସେକେଣ୍ଡରେ ଷ୍ଟ୍ରଗଲ୍ କରୁଛନ୍ତି, ତ ସେମାନେ କେବେ ସୁଇସାଇଡ଼୍ କରିବେନି, କାରଣ ତାଙ୍କ ପାଇଁ ତାଙ୍କ ଜୀବନ ଇମ୍ପୋର୍ଟାନ୍ସ। ଆଉ ସେ ତୁମ ପରି ପାଗଳ ନୁହନ୍ତି କି ବାହାର ଲୋକଙ୍କ ପାଇଁ ମୁଁ ସୁଇସାଇଡ଼୍ କରିବି, ସେଇଟା କେବେ ପସିବୁଲ୍ ହେବନି। ଥରେ ଚିନ୍ତା କର, ତୁମେ ଯଦି ଗୋଟେ ଭଲ ମଣିଷ ହେଇଥିବ, ଆଉ ଭଲ ବୁଦ୍ଧି ତୁମର ଥିବ, ଯେଉଁମାନେ ତ ସୁଇସାଇଡ଼୍ କରିଦେଇଛନ୍ତି, ଆଉ ଯେଉଁମାନେ ଧୋକା ଖାଉଛନ୍ତି ତ ଧୋକା ଖାଅ, ଅସୁବିଧା କିଛି ନାହିଁ। କ'ଣ ହେଇଗଲା, ସିଏ ତୁମ ଲାଇଫ୍ରୁ ଚାଲିଗଲା, ଆଠୁ ବେଟର୍ ଝିଅ ତୁମକୁ ମିଳିବେ। ଭଲ ହେଇଛି ସେ ତୁମକୁ ଆଜି ଧୋକା ଦେଇଛି, ଯଦି ମ୍ୟାରେଜ୍ ପରେ ତୁମ ସହିତ ସେଇଆ କରିଥାନ୍ତା, ସେତେବେଳେ ତୁମ ଲାଇଫ୍ ଟାଇମ୍ କ'ଣ ହେଇଥାନ୍ତା? ବହୁତ ଖରାପ ହେଇଥାନ୍ତା। ତେଣୁ ଯାହା ହେଉଛି ତାକୁ ହବାକୁ ଦିଅ, ଆଉ ସୁଇସାଇଡ଼୍ କଥା ଲାଇଫ୍ ଟାଇମ୍ରୁ ପୋଛି ଦିଅ, ବାହାର କରିଦିଅ ମାଇଣ୍ଡରୁ। ସେଇଟା କେବେ ବି ମାଇଣ୍ଡରେ ରଖନି। ତୁମକୁ ବାପା ମାଆ ତୁମ ପାଖରେ ଅଛନ୍ତି, ସେଇଟା ଇମ୍ପୋର୍ଟାନ୍ସ, ଆଉ କିଛି ବି ନୁହେଁ। ଯଦି ଆପଣମାନଙ୍କୁ ମୋ କଥା ଠିକ୍ ଲାଗୁଛି କି ଭୁଲ ଲାଗୁଛି, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ ଏ ଭିଡ଼ିଓକୁ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର, ସୁଇସାଇଡ଼୍ କଲେ କେଉଁ ଝିଅର କି ବାହାର ଲୋକଙ୍କର କିଛି କ୍ଷତି ହେବନି, ବରଂ ନିଜର କ୍ଷତି ହେବ। ସମସ୍ତଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ଯଦି ଆପଣଙ୍କୁ ରଙ୍ଗ ଲାଗୁଛି କି ରାଇଟ୍ ଲାଗୁଛି, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।